हाय फ्रेंड्स नमस्कार गुड मॉर्निंग समस्त को आशा करुँचे आपण मैंने समस्ते भल थे मु गायत्री आपण मन स्वागत करुँची मो यूट्यूब चैनल ओडिया झिया गायत्री को। तो फ्रेंड्स मुझे मो बड़ माँ घर अच्छी तो ये सका आसी 7:30 हो गला आम सका 5टार उठिक घर कम लगी पड़ी समस्ते। तो चलते देखा समस्ते कौन कर छात उपर सब कौन कर चलते देखा। देखो गछ सब अलग जगार था ये आनी सब सजेकी एना रखाई गला माँ मोर ये गचर पा दौची दीदी मोर ये हेल्प कर माँ को सुईटी एठी तार काम मिस्त्री काम लगी पड़ी कौन है ओहो हाँ है आठी सागर आमर लगी पाइप कम तार पाइप कम तार सी तार पाइप कम लगी पाइप ये फाटी जाइए तो सी एठी प्याज पकाउची एठी बापा चिड़ाई गुडी लगुच बापा सहित सी गमा दौन दिज देखो बापा माँ का लड़े सकाळर व्यू आपण मन देखते केते सुंदर वाव। ये सब एबे सांगे सांगे काम होइछि तो घर एगुड़ाक सब एबे काम होइछि तो कलर दिया हैनी तार थर भोजी बेलू को ये सब कलरिंग हो जाइथिबो। देखते केते ग्रीन ग्रीन देखा केते सुंदर लगुच पूरा छात उपर को आसिले ना ऊपर को एमती अनेले पूरा माइंड पूरा फ्रेश हो जाए। देखते मिठी तो आमर कहूँ जे मु गाँ रु आम भुवनेश्वर को जीविनी मुठी अजा घरे रही छात उपर रहीकिना बंधर देख बंधे से पोखरी गाधेया सी खाली जिद्दी करुच्ची भुवनेश्वर जीवाई सी भूली गला। एपटे गाड़ी जीवाई देखु बसटा जाऊँगी एमती एपटे बस एपटे बस जाऊँगी एठी रोडटा एमती ए रोड रे बस जीवा आसिया हुए एपटे देखु सुईटी तार काम व्यस्त अच्छी ना सी पूरा ये आसला ठू मत पचारनी सी तार मामू मान सहित दीदी मान सहित सी तार खेलुची मो पाख तोड़ लगुनि आ देखु से गोटे हनुमान स्टाचू से बढ़िया लगुच बहुत बड़टा से ठाकुर मूर्ति से करा बापा एना स्कूल रू आसिले तो स्कूल राति रे सोया पड़ुछन ना स्कूल को
ଏବେ ଆସିଲେ ନା ତ ଯାଉଛି ମୁଁ ବାପାଙ୍କ ପାଇଁ ଟିକେ ଚା ବନେଇବି। ଚାଲନ୍ତୁ ଟିକେ ଚା ପିଇବା। ଆମେ ବି କେହି ସକାଳୁ ଉଠିକି କାମରେ ଲାଗିଛୁ, କେହି ଚା କରିକି ଆସିଛୁ, ଚା ଟିକେ ପିଇନି। ତ ଚାଲନ୍ତୁ ସକାଳୁ ଟିକେ ଚା କରିକି ପିଇ ନେବା, ବଢ଼ିଆ ଆରାମ ଲାଗିବ, ଫ୍ରେଶ୍ ଲାଗିବ, ଦିନ ସାରା ପୁରା ବହୁତ ଭଲ ଲାଗିବ। ତ ଚାଲନ୍ତୁ ଚା କରିବା, ଆପଣମାନଙ୍କ ପାଇଁ ଚା କରିକି ପିଇବି। ମୁଁ ଏଇନା ହିଟରରେ ଟିକେ ଚା ବସେଇ ଦେଇଛି। ତ ଏଠି ବାହାରେ ହିଟର ଏମିତି ରଖା ବାହାରକୁ କଢ଼ା ହେଇଛି, କାହିଁକିନା ରୋଷେଇ ଘର ବି କାମ ଚାଲିଛି। ତ ସେଥିପାଇଁ ଏବେ ବାହାରେ ରୋଷେଇ କରାଯାଉଛି। ଆଉ ଗ୍ୟାସ୍ ବି ଏପଟ ସାଇଡ଼ରେ ଅଛି। ଏଇଠି ବି ଗ୍ୟାସ୍ ଅଛି, ବାସନ ଷ୍ଟାଣ୍ଡ ବି ଏପଟୁ ଅଣାଯାଇଛି। ତ ବାହାରେ ଏଇନା ରୋଷେଇ ହେଇଗଲାଣି ଅଲରେଡ଼ି। ତ ଚାଲନ୍ତୁ ଆମେ ଚା ପିଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଚା ବି ହେଇଗଲାଣି, ତ ସମସ୍ତଙ୍କୁ ଏଇନା ଚା ଦେଇଦେବା ଟିକେ ପିଇବାକୁ। ତ ଫ୍ରେଣ୍ଡସ୍, ମୁଁ ଗାଧେଇକି ଆସିଲା ପରେ ମୁଁ ଭିଡ଼ିଓ କରିବାକୁ ଆଉ ସମୟ ପାଇଲିନି। ତ ଏବେ ଆସି ସମୟ 4:30 ହେଇଗଲାଣି, 4:40 ହେଇଗଲାଣି। ଆଉ ଖରାବେଳେ ଗାଧେଇକି ଆସିଲା ପରେ ଖାଇ ପିଇ ରୋଷେଇ ବାସ ସରିଲା, ସମସ୍ତେ ଖିଆ ପିଆ ସରିଲା। ତ ଆମେ ଟିକେ ରେଷ୍ଟ ନେଲୁ। ପୁଣି ଘର ସବୁ ଛାତ ଉପରେ ସବୁ ସିମେଣ୍ଟ ହେଇଥିଲା, କାମ ହେଇଥିଲା ବୋଲି ତାକୁ ସବୁ ଧୁଆ ସଫା ସବୁ ଏବେ ସରିଲା। ତ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେବି, ତ ସେଥିପାଇଁ ଟିକେ ଭିଡ଼ିଓ ବନଉଛି। ତ ହାଲିଆ ବହୁତ, କଥା କହିବା ପାଇଁ ବି ଇଏ ନାହିଁ, ବହୁତ ମାନେ ପବନ ଉଠିଲା ଭଳି ଲାଗୁଛି। ଆଉ ଆଜି ଦି ଭଉଣୀ ପୁରା ଆମେ କାମ କରିକି ବହୁତ ହାଲିଆ ହେଇଯାଇଛୁ। ତ ଆମେ ଏବେ ଛାତ ଉପରେ ଅଛୁ। ଦେଖନ୍ତୁ କେତେ ସୁନ୍ଦର ପାହାଡ଼ ଉପରେ ଠାକୁର ଏଇନା ସୂର୍ଯ୍ୟ ଦେବତା ବୁଡ଼ିବାକୁ ଯାଉଛନ୍ତି। କେତେ ସୁନ୍ଦର ଲାଗୁଛି। 4:50 ହେଇଗଲା। ୱାଓ, ଏଠି ସାନ ଦିଦି ଉପରକୁ ପଳେଇ ଆସିଛି। ମିଠି ଏଇଠି ବସିଛି, ଦିଦି ମୋର ଏଇଠି ଛିଡ଼ା ହେଇଛି। ଦେଖନ୍ତୁ ଦିଦିର ମୋର ଆଜି କାମ କରିକି ପୁରା ହାଲିଆ ଯାଇଛି। ସିଏ କେମିତି ଦେଖା ଯାଉଛି ଆଉ ମୁଁ ବି କେମିତି ଦେଖା ଯାଉଛି। ଆମେ ଟିକେ ବି ମେକଅପ୍ ହେଲେ ହେଇନୁ, ସେମିତି ଆଗ ଅଛୁ ଦୁଇ ଜଣ ଯାକ। ଆଉ ଖାଇ ଦେଇକି ଶୋଇବୁ କଣ, ଆସିକି ଆଉଥରେ କାମରେ ଲାଗିଛୁ କାମରେ। କ'ଣ କରିବା, କାମ ତ କରିବାକୁ ପଡ଼ିବ। ଘରେ ଆଉ କିଏ ନାହିଁ କାମ କରିବାକୁ, ଆମେ ଝିଅମାନେ ଆସିଲେ ହିଁ କାମ କରିବୁ। ଆଉ ପୁଅ ଦିଟା ତ ସେମାନେ ଆଉ କ'ଣ କାମ କରିବେ। ଉପର ସେମାନେ ବି ତଳ କାମ ସବୁ କରୁଛନ୍ତି ତଳେ, କାମ ସେମାନେ ବି କରୁଛନ୍ତି, ଆମେ ବି କରୁଛୁ। ଆଉ ହେଲେ ବି ଆଗକୁ ସରି ବାହାଘର ନଥାଉଛି। ହବାର ଅଛି, ତ ସେଥିପାଇଁ ସମସ୍ତେ ଜୋରଜାରରେ ଲାଗି ପଡ଼ିଛୁ। ବାହାଘର ହବ ଆଉ ଆଗକୁ, ଆଉ ସେଇ ଖୁସିରେ ଆଉ ହାଲିଆ ଜଣା ପଡ଼ୁନି। ଆମେ ଲାଗିଛୁ ପୁରା କାମରେ, ଜୋରଜାର ଫାଷ୍ଟ କାମରେ ଟାଇମ୍ ଲାଗିଛୁ। ଆମର ଏଇଟା ବାହାଘର। ହଁ, ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ସାନ ଦିଦି ଏଇଠି ଛାତ ଉପରେ ୱାର୍କ କରୁଛି, ଆଉ ଇନଷ୍ଟାଗ୍ରାମ ଭିଡ଼ିଓ ସବୁ ରିଲ୍ସ ଦେଖୁଛି। ଏଇଠି ବଡ଼ ମା, ଆଉ ଏଇଠି ମଝିଆ ମା ଅଛି, ଆଉ ଏଇଠି ବୋଉ। ଆମେ ସବୁ ଭଉଣୀ ମାନେ ଏଇ ଛାତ ଉପରେ ରହିଥିଲୁ। ସେମାନେ ଆଉ ତାଙ୍କେ ଭଉଣୀ ଆଉ ରହିପାରିଲେନି। ଆମେ ସେଥିପାଇଁ ଆମେ ଆସିକି ରହିଛୁ। 2 ଘଣ୍ଟା ହେଲାଣି ଛାତ ଉପରେ ଧୁଆ ଧୁଇ କାମ କରୁଥିଲୁ। ସେମାନେ ଆଉ ରହିପାରିଲେନି, ଆଉ ଥରେ ଉପରକୁ ପଳେଇ ଆସିଲେ। ସେମାନେ ବି ଉପରକୁ ପଳେଇ ଆସିଲେଣି। ଆମେ ଏବେ ସମସ୍ତେ ଛାତ ଉପରେ। ଏବେ ଘରକୁ ସବୁ କୁଣିଆ ପଳେଇ ଆସିଲେଣି। ତ ଦେଖନ୍ତୁ କିଏ କିଏ ସବୁ ଆସିଲେଣି କୁଣିଆ। ଦେଖନ୍ତୁ ମିଠିର ବାବା ଏଇନା ଆସି ପହଞ୍ଚିଲେ ସାଙ୍ଗେ ସାଙ୍ଗେ।
ସାନ ବାବୁ ଏବେ ଆସି ପହଞ୍ଚିଲା। ଭାଇନା ବି ଏବେ ସାଙ୍ଗେ ସାଙ୍ଗେ ଆସିଲେ, ସବୁ ଗୋଟେ ଟାଇମ୍ରେ ସବୁ ଆସିଯାଇଛନ୍ତି। ହାଏ ହେଉଛନ୍ତି ଆମ ସାନ ଭାଇନା, ଆଉ ସିଏ ମୋ ସାନ ଭାଇ। ତ ଫ୍ରେଣ୍ଡସ୍ ରହୁଛି, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁନି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।